ଉଠିକିରି ଇଟା ନଦୀକେ ଯାଇକିରି କଲସ ପାଣି ବୁଡ଼େଇକିରି ଗାଁକେ ଆଇଲୁନ। ଆମର୍ ଗାଁର ସବୁ ଦାଦା ବାପା ଭାଇ କାକା ଖୁଡ଼ି ଭାଉଜ ଭଉଣୀ ସମସ୍ତେ ଯାଇକିରି ଏଇଟା କଲସ ପାଣି ଧରିକିରି ଆଇଲୁନ ଗାଁ ପାସ୍କେ। ଏଇଟା ଆର୍ ଟିକେ ଗଲେ କୁଞ୍ଜ ଘରକେ ଆମେ ସମସ୍ତେ ପହଞ୍ଚିଯିମୁ। ଇଟା ଆଗକାଳେ ବି ଚାଲି ଆଇଛେ ଯେ ଯଦି ଆମେ ନଦୀର କଲସ ପାଣି ଧରିକିରି ଆମେ କୁଞ୍ଜ ଘରକେ ପଶିଲେ ଆମେ କୁଞ୍ଜ ଘର ଚାରି ତକା 5 ବେଢା ବୁଲ୍ମା। ବୁଲି ସାରିଲା ପରେ କଲସକେ କଲସ ଯେନ୍ଠାନେ ବସାସନ୍ କଲସକେ ସେଠାନେ ବସେଇଦେବା। ରୋଷେଇ ଲାଗି କଟା ହେଲାନ। ଏଇଟା କେତେ ଦେଖ କେତେ କାଣା ପନିପରିବା କଟା ହଉଛେ ଯେ ଇ ଦିନଟା ଏନ୍ତା ଲାଗ୍ସି ଯେ ସବୁ ଯାକ ଖୁସି ଥାଇସନ୍ ଭଲିଆ ଲାଗ୍ସି। ଦେଖବ ସବୁ ଯାକ ଏନ୍ତା ମୌଜ ମସ୍ତିରେ ନାମ କୀର୍ତ୍ତନ ଭଗବାନଙ୍କ ନାଁ ଧରିଥାଇସନ୍ ଯେ ଶଙ୍କର ମୁହଁରେ ଗୋଟେ ଉଲ୍ଲାସ ଭାଗି ଆଇସି। ଦେଖବ ଯଦି ସବୁ ଯାକ ଖୁସିରେ ଅଛନ୍ ବୋଲିକିରି ଏନ୍ତା ଲାଗ୍ସି। ଇଟା ରାତି 2ଟା ଆଇଥିଲାନ। ଆମେ ଶୋଇବାର୍ ଲାଗି ବାହାରିଥିଲୁ ନ। ତାପରେ ଆମକୁ ଡାକିଲେ ଯେ ଆମେ ସବୁ ଯାକ ଇଟା ଗଞ୍ଜ ସଫା କରି ଆଇଛୁ। ଗଞ୍ଜ ବାଲ୍ଟିନ୍ ଡେଚକି ଯାହା ଯାହା ଥିଲା ସବୁ ଯାକ ସଫା କରିନୁ। ସେଥିଲାଗି ଅଛେ